ପିଲାମାନେ ମତେ ଚିହ୍ନି ପାରୁଛ ନା? ମୁଁ ତୁମର ଅତି ପ୍ରିୟ ଏବଂ ଅତି ନିଜର ଆଈମା। ପିଲାମାନେ ଆଜି ମୁଁ ତୁମମାନଙ୍କ ପାଇଁ ବହୁତ ଭଲ ଗପଟିକେ ନେଇ ଆସିଛି। କଣ ପିଲାମାନେ ଆଜି ଗପ ଶୁଣିବ ନା? ଚାଲ, ଗପଟିର ନାମ ହେଲା କଲୁରୀ ପେଣ୍ଟ। ବହୁତ ଦିନ ତଳର କଥା। ଗୋଟିଏ ଗାଁରେ ଗୋଟିଏ ଗରିବ ବୁଢ଼ୀ ବାସ କରୁଥିଲା। ତାର ନାମ ହେଲା ଜଗା ମା। ସେ କାହା ଘରେ ବାସନ ମାଜେ ତ କାହା ଘରେ ଧାନ ବାଛୁଡ଼େ କି ବେସର ବାଟି ସେ ଚଳେ। କହିବାକୁ ଗଲେ ମୂଲ ଲାଗି ସେ ଚଳେ। ଦୁଃଖେ ସୁଖେ ହେଇକରି ସେ ଚଳେ। ଦିନେ କଣ ହେଇଛି ନା, ସେ ଗୋଟିଏ କଲରା ମଞ୍ଜି ପାଇଲା। ମନ୍ଦା କଲା, ମନ୍ଦା କରି ସେ କଲରା ମଞ୍ଜିକୁ ପୋତି କରି ପାଣି ଦେଲା। ସେ କେତେ ଖତ ପାଣି ଦେଇକରି ସେ କଲରା ମନ୍ଦା କରି ଲଗାଇଲା ମଞ୍ଜିକୁ। 2 ଦିନ ପରେ ସେ କଲରା ମଞ୍ଜିଟି ଗଜା ହେଲା। ସେ ଗଜାକୁ ଦେଖି ବୁଢ଼ୀ ବହୁତ ଖୁସି ହୋଇଗଲା। ପୁଣି କିଛି ଦିନ ଗଲା, ସେ କଲରା ଗଜାରୁ ଗଛ ହେଲା, ଲଟେଇଲା, ଲଟେଇ କରି ତାର ଘର ଚାଳ ଉପରକୁ ମାଡ଼ିଲା। ପୁଣି କିଛି ଦିନ ଗଲା, କିଛି ଦିନ ପରେ କଢ଼ ହେଲା, କଢ଼ ହେଇ ଫୁଲ ଫୁଟିଲା, ତାପରେ ଫଳ ବି ହେଲା। ଫଳ ହେଇକରି ପାଚିଲା, ସେ ଫଳ କଲରା ପାଚିଲା। ସେ କଲରା ପାଚିବା ଦେଖି ବହୁତ ଖୁସି ହୋଇଗଲା, କିନ୍ତୁ ବୁଢ଼ୀ କଲରା ଖାଏନି। ସେ କହିଲା, ମୁଁ ଏ କଲରା ଲଗେଇଛି, ମୋ ପୁଅ ଝିଅ ନାତି ନାତୁଣୀ ଖାଇବେ, ସେଇ ଆଶାରେ ସେ ଲଗେଇଛି। ବୁଢ଼ୀର ତା ଘର ପଛପଟେ ଗୋଟିଏ ବାଡ଼ି ଥିଲା। ସେଇ ବାଡ଼ି ପଛପଟରେ ଗୋଟିଏ କାଉ ରହୁଥିଲା। ସେ କାଉର ଲୋଭ ବଢ଼ିଲା ସେ ପାଚିଲା କଲରାକୁ ଦେଖି। ସେ କହିଲା, ଆରେ ଏତେ ବଢ଼ିଆ କଲରା, ପୁଣି ପାଚିଲା କଲରା, ମୁଁ ଯଦି ୟାକୁ ଖାଇବି ତାହେଲେ ତ ଇଏ କେତେ ସୁଆଦିଆ ହୋଇଥିବ। ମୁଁ ଯାଉଛି ବୁଢ଼ୀ ମାଉସୀକି କହିକରି ଖାଇବି। ହଁ, କାଉ ଆସିଲା। କାଉ ଆସିକି କହିଲା, ବୁଢ଼ୀ ମାଉସୀ, ମତେ ଏ କଲରାଟା ଦବୁ ନା ଖାଇବା ପାଇଁ? କେତେ ସୁଆଦିଆ କଲରା ଦିଶୁଛି, ହଳଦିଆ। ବୁଢ଼ୀ ସେଉଠୁ ଭାବିଲା, ମନେ ମନେ ଭାବିକରି କହିଲା, ମୁଁ ଏତେ କଷ୍ଟ କରି ସାର ଦେବି, ପାଣି ଦେବି, ଏତେ କଷ୍ଟ କରି କଲରା ଗଛ ଲଗେଇଛି, କଲରା ହେଲା, ମୁଁ ନ ଖାଇଲି କଣ ହେଲା, ମୋ ପୁଅ ଝିଅ ଖାଇବେନି ନା? ମୁଁ ଆକୁ ଦେଇଦେବି। ଇଏ କୋଉଠି ଥିଲା, ଚାଲି ଆଇଲା, କହିଲା, ମତେ କଲରା ଦେଇଦିଅ, ମୁଁ ଖାଇମି। ଆକୁ ତାକୁ ସବୁ ଆସି କହିଲା। ବୁଢ଼ୀ ସେଉଠୁ ଗୋଟିଏ ବୁଦ୍ଧି ପାଞ୍ଚିଲା। କହିଲା, କାଉ, ତୋ ଥୁଣ୍ଟରେ ମେଞ୍ଚେ କାଦୁଅ ଲାଗିଛି, ତୁ ଯା ତୋ ମାମୁଁ ଘର କୂଅରୁ ଥୁଣ୍ଟ ଧୋଇକି ଆସିବୁ, ତାପରେ ପାଚିଲା କଲରା ଖାଇବୁ। କୁଆ କହିଲା, ହଉ ମାଉସୀ, ମୁଁ ଯାଉଛି ମୋ ମାମୁଁ ଘର କୂଅରୁ ଥୁଣ୍ଟ ଧୋଇ କରି ଆସିବି, ତାପରେ ମତେ କଲରା ଦେବୁ ଖାଇଦେ। ସେ କହିଲା, ହଉ। କାଉ ଯାଇ
ପାଖରେ ଯାଇ ପହଞ୍ଚିଲା। ପହଞ୍ଚିକି ଯାଇ କହିଲା, କୂଅ ରେ କୂଅ ଦେ ପାଣି ଧୁଏ ତୁଣ୍ଟ, ଧାଇଁ ଧାଇଁ ଖାଏ କଲୁରୀ ବେଣ୍ଟ। କୂଅକୁ ଯାଇ ଏକଥା କହିଲା। କୂଅ ଶୁଣି କରି କହିଲା କାଉକୁ, ଆରେ କାଉ, ମୁଁ ତ ପାଣି ଦେବି, ହେଲେ ତୁ ପାଣି କୋଉଟାରୁ କାଢି କରି ନେଇ ତୁ ତୁଣ୍ଡ ଧୋଇବୁ। କାଉ କାଉ ସେଇଠୁ ଭାବିଲା, କହିଲା ଆରେ ସତେ ତ, ମୁଁ ପାଣି ନ କାଢି କୂଅ ସିନା ପାଣି ଦେଇଦବ, ମୁଁ ପାଣି କାଢିବି କୋଉଟାର, ଧୋଇବି କୋଉଟାର। ତାପରେ କୂଅ କହୁଛି, ଯା କମ୍ଭାର ଶାଳକୁ ଯାଇ ମାଠିଆ ଆଣିବୁ, ପାଣି କାଢି ନେଇ ତାପରେ ଯାଇ ତୁଣ୍ଡ ଧୋଇବୁ। କାଉ କାଉ ଯାଇ କୁମ୍ଭାର ଶାଳରେ ପହଞ୍ଚିଲା। କୁମ୍ଭାର ଆଗରେ ବସି ପଡି କହିଲା, ରେ କୁମ୍ଭାର ଦେ ମାଠିଆ କାଢେ ପାଣି ଧୁଏ ତୁଣ୍ଟ, ଧାଇଁ ଧାଇଁ ଖାଏ କଲୁରୀ ବେଣ୍ଟ। କୁମ୍ଭାର ତା କଥା ଶୁଣିଲା। ଶୁଣି କରି କହିଲା, ଆରେ କାଉ, ମୋ ପାଖରେ ମାଟି ନାହିଁ, ମାଟି ସରିଯାଇଛି, ତୁ ବିଲକୁ ଯାଇ ବିଲରୁ ମାଟି ଆଣିଦେ, ତାପରେ ମୁଁ ତତେ ମାଠିଆ ଗଢି ଦେବି। କାଉ କୁମ୍ଭାର କଥା ଶୁଣି ବିଲ ଆଡକୁ ଗଲା ମାଟି ଆଣିବାକୁ। ବିଲରେ ଯାଇ ପହଞ୍ଚି କରି କାଉ ବିଲ କାନରେ ଯାଇ କହୁଛି, ରାଉ ରାଉ ହେଇ, ରେ ବିଲ ଦେ ମାଟି ଗଢୁ କୁମ୍ଭାର ମାଟିଆ ଘୁଟି, କାଢେ ପାଣି ଧୁଏ ତୁଣ୍ଟ, ଧାଇଁ ଧାଇଁ ଖାଏ କଲୁରୀ ବେଣ୍ଟ। ବିଲ ଏକଥା ଶୁଣିଲା। ବିଲ ସେଉଠୁ କୁଆକୁ କହୁଛି, ଆରେ ମୁଁ ସିନା ମାଟି ଦେଇଦେବି, ତୁ କୋଉଟାରୁ ହାଣିକି ନବୁ। କୁଆ ସେଉଠୁ କହିଲା, ଆରେ ସତେ ତ, ମୁଁ କୋଉଟାରୁ ହାଣିକି ନେବି। ବିଲ ସେଉଠୁ କହୁଛି, ବଣରେ ଅଛି ମିରିକ, ମିରିକ ପାଖରୁ ଯାଇ ତାର ଶିଙ୍ଗ ଆଣ, ଶିଙ୍ଗର ମାଟି ଖୋଳି ନବୁ। କାଉ ବିଲ ପାଖରୁ ଏକଥା ଶୁଣି ମିରିଗ ପାଖକୁ ଗଲା। ମିରିଗକୁ ଯାଇ କହୁଛି, ରେ ମିରିଗ ଦେ ମାଟି, ରେ ମିରିଗ ଦେ ଶିଙ୍ଗ ଖୋଳେ ମାଟି, ଗଡୁ କୁମ୍ଭାର ମାଟିଆ ଘୁଟି, କାଢେ ପାଣି ଧୁଏ ତୁଣ୍ଟ, ଧାଇଁ ଧାଇଁ ଖାଏ କଲୁରୀ ବେଣ୍ଟ। ମିରିଗ ଭାରି ଚାଲାକ। କାଉ କଥା ଶୁଣି କରି କହିଲା, ଦେଖ କାଉ, ମୁଁ ଦିନ ସାରା କିଛି ନ ଖାଇ ନ ପିଇ ମୁଁ ତତେ କିପରି ତତେ ଦେବି ଶିଙ୍ଗ, ମୋ ଶିଙ୍ଗ ଦେବି, ମୋର ଜୋର ପାଉନି। ତୁ କାମ କର, ମତେ କାଳି ଗାଈର କ୍ଷୀର ଆଣିକି ଦେ, ମୁଁ ପିଇ କରି ମୋର ଶକ୍ତି ହେଲେ ମୁଁ ତତେ ଦେବି ମୋ ଶିଙ୍ଗ, ତାପରେ ତୁ ଯାଇ ମାଟି ଖୋଳ ତ ଯାହା କର। କାଉ ମିରିଗର କଥା ଶୁଣି କହିଲା, ହଉ, ମୁଁ ତ ତମକୁ ଆଣିକି ଦଉଛି। ସେ କାଳି ଗାଈ ପାଖରେ ଯାଇ ପହଞ୍ଚିଲା। ସେ ଚାଳ ଘର ଉପରେ ବସି କହିଲା, ରେ କାଳି ଗାଈ ଦେ କ୍ଷୀର, ପିଉ ମିରିଗ ଦେଉ ଶିଙ୍ଗ, ଖୋଳେ ମାଟି ଗଡୁ କୁମ୍ଭାର ମାଟିଆ ଘୁଟି, ପାଣି କାଢେ ଧୁଏ ତୁଣ୍ଟ, ଧାଇଁ ଧାଇଁ ଖାଏ କଲୁରୀ ବେଣ୍ଟ। ଆରେ ତୁ ତ ଭଲ କଥା କହୁଛୁ, ଗାଈ କହୁଛି, ଆରେ ତୁ ତ ଭଲ କଥା କହୁଛୁ କାଉକୁ। ତୁ କାମ କର କାଉ, ମତେ ବିଲ ମଝିରୁ ସୁଆଦିଆ କଞ୍ଚା ଘାସ ଖାଇବାକୁ ଦେ,
ତାପରେ ମୁଁ ଯାଇ ତତେ ମୋ କ୍ଷୀର ଦେବି, ତୁ ତୋର ଯାହାକୁ ଦଉଛୁ ଦେ। ଏକଥା କହିଲା। କାଉ କାଳି ଗାଈ କଥା ଶୁଣିକରି ବିଲ ମଝିକୁ ପଳାଇଗଲା ଘାସ ଆଣିବାକୁ। ସେ ବିଲ ମଝିରେ ହିଡ଼କୁ ଯାଇ କହୁଛି, ରେ ହିଡ଼ ଦେ ଘାସ, ଖାଉ କାଳି ଗାଈ ଦେଉ କ୍ଷୀର, ପିଉ ମିରିଗ ଦେଉ ଶିଙ୍ଗ, ଖୁଳେ ମାଟି ଗଡ଼ୁ କୁମ୍ଭାର, ମାଟିଆ ଗୁଟି କାଢ଼େ ପାଣି ଧୁଏ ଥୁଣ୍ଟ, ଧାଇଁ ଧାଇଁ ଖାଏ କଲୁରୀ ମେଣ୍ଟ। ହିଡ଼ କାଉ କଥା ଶୁଣି କହିଲା, ଆରେ କାଉ, ଦା ନହେଲେ ତୁ କେମିତି ଘାସ କାଟିବୁ? କାଉ କହିଲା, ଆରେ ହଁ ତ, ମୁଁ କେମିତି ଘାସ କାଟିବି? ହିଡ଼ କହିଲା, ଯା କମାର ଶାଳରୁ ଦା ଆଣିବୁ, ଦା ଆଣିଲେ ସିନା ଘାସ କାଟି ନବୁ। ହିଡ଼ କଥା ଶୁଣି କାଉ ମନ ଖୁସିରେ କମାର ପାଖକୁ ଗଲା। କମାର ପାଖରେ ଯାଇ ପହଞ୍ଚିଲା। କମାରକୁ କହୁଛି, ରେ କମାର ଦେ ଦା କାଟେ ଘାସ, ଖାଉ କାଳି ଗାଈ ଦେଉ କ୍ଷୀର, ପିଉ ମିରିଗ ଦେଉ ଶିଙ୍ଗ, ଖୁଳେ ମାଟି ଦେଉ କୁମ୍ଭାର ଗୁଟି, ଖୁଳେ ମାଟି ଗଢ଼ୁ କୁମ୍ଭାର ମାଟିଆ ହାଣ୍ଡି, କାଢ଼େ ପାଣି ଧୁଏ ଥୁଣ୍ଟ, ଧାଇଁ ଧାଇଁ ଖାଏ କଲୁରୀ ବେଣ୍ଟ। କମାର ତ ବୁଢ଼ୀର ସାଙ୍ଗ। ସେ ଜାଣିପାରିଲା କାଉ ଲୋଭ କରିଛି। ବୁଢ଼ୀ ଏତେ ପରିଶ୍ରମ କରି କଲରା ମଞ୍ଜି ମନ୍ଦା କରି ପୋତିଛି, କେତେ ଖତ ପାଣି ସାର ଦେଇ ବଢ଼େଇଛି, ସିଏ ଖାଇପାରିବନି, ଆଉ ଏ କାଉ ଖାଇବ? ସେ ଜାଣିପାରିଲା। କାମ କଲା। କ'ଣ କଲା ନା, ସେ କାଉକୁ ଗୋଟେ ଉଚିତ ଶିକ୍ଷା ଦେବ ବୋଲି ମନେ କଲା। କାଉକୁ କହିଲା, ଆରେ କାଉ, ତୁ ଦା କେମିତି ଆଣିବୁ? କାଉ କହିଲା, ତୁ ମୋ ଥୁଣ୍ଟରେ ଦେଇଦେ, ମୁଁ ମୋ ଥୁଣ୍ଟରେ ନେଇଯିବି। କ'ଣ କଲା ନା, କମାର ବୁଢ଼ୀ ଦାକୁ ତତେଇ କରି ତା ଥୁଣ୍ଟରେ ଲଗେଇ ଦେଲା। କାଉ ଛଟପଟ ଡାକିଲା। କହିଲା, ଆ କରି ଦାଣ୍ଡ ସାରା ଗୋଡ଼ିଲା। ତାକୁ ବହୁତ କଷ୍ଟ ହେଲା। ତା ଥୁଣ୍ଟ ପୋଡ଼ିଗଲା। ସେ ସେଇଠୁ ଉଚିତ ଶିକ୍ଷା ପାଇଲା। ସେ ଜାଣିପାରିଲା ଯେ ମୁଁ ଅନ୍ୟର ଫଳ ଉପରେ ଲୋଭ କରିଛି। ବିଚରା କାଉ ବହୁତ କଷ୍ଟ ପାଇଲା। ଗାଁ ଦାଣ୍ଡରେ ଗଡ଼ି ଧୂଳିମୂଳି ହେଇଗଲା। ମୋ ଗପଟି ସରିଲା। ପିଲାମାନେ, ତୁମେମାନେ ଏଥିରୁ କ'ଣ ଶିଖିଲ? କାହାରି ଜିନିଷ ଉପରେ ଲୋଭ କରିବନି। ଲୋଭ କଲେ ଏଇ ବିଚରା କାଉ ଭଳି ଅସୁବିଧାରେ ସମ୍ମୁଖୀନ ହେବ। ଜାଣିପାରିଲ ନା ପିଲାମାନେ? ହଉ ପିଲାମାନେ, ଆଜି ପାଇଁ ଗପ ଏତିକି। ପିଲାମାନେ, ତୁମମାନଙ୍କୁ ଯଦି ଏଇ ଗପଟି ଭଲ ଲାଗିଥିବ, ତାହେଲେ ଲାଇକ୍ କରିବ, ସେୟାର କରିବ, ସବସ୍କ୍ରାଇବ୍ କରିବ। ପିଲାମାନେ, ମୁଁ ତୁମର ଅତି ପ୍ରିୟ ଏବଂ ଅତି ନିଜର ଆଇମା। ପିଲାମାନେ, ମୁଁ ରହୁଛି ପିଲାମାନେ।